ନମସ୍କାର ମାଇସେବ୍ ସୁଜିତ କୁମାର ନାୟକ ସମସ୍ତଙ୍କୁ ସ୍ୱାଗତ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଭିଡ଼ିଓ ସୁଜିତ୍ ଏଜୁକେସନ୍ ଆଜି ଆପଣମାନଙ୍କ ପାଇଁ ମୁଁ ନେଇଆସିଛି ପୁଣି ଏକ ନୂଆ ଭିଡ଼ିଓ ଆଜି ଆମେ ଜାଣିବା କୋରାପୁଟ ମାଟିରେ ଜନ୍ମ ନେଇଥିବା ଏକ ସହିଦର କଥା ଇଂରେଜମାନଙ୍କ ଅନ୍ୟାୟ ଓ ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରିଥିବା ବୀର ପୁରୁଷର କଥା ସ୍ୱାଧୀନତା ପାଇଁ ଫାଶୀ ଖୁଣ୍ଟରେ ଜୁଲିଥିବା ଏକମାତ୍ର ସଂଗ୍ରାମୀର କଥା ତେବେ ଡେରି କାହିଁକି ଚାଲନ୍ତୁ ଜାଣିବା ସେହି ପୁଣ୍ୟାତ୍ମା ଦେଶପ୍ରେମୀ ଜଣକ କିଏ ଓଡ଼ିଶାର କାଶ୍ମୀର ବୋଲାଉଥିବା ଜିଲ୍ଲାଟି ହେଉଛି କୋରାପୁଟ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପ୍ରାକୃତିକ ସମ୍ପଦର ଗନ୍ଥାଗର ସତେ ଯେପରି ପ୍ରକୃତି ରାଣୀ ଏଠି ଢାଳି ଦେଇଛି ତା'ର ସମସ୍ତ ସୌନ୍ଦର୍ଯ୍ୟ ଏହି ଜିଲ୍ଲାଟି ବଣ ଜଙ୍ଗଲ ପାହାଡ଼ ପର୍ବତ ଓ ନଦୀ ଝରଣାରେ ଭରପୁର ଏଠି ବସବାସ କରନ୍ତି କେଉଁ ଆଦିମ କାଳରୁ ସରଳ ନିଷ୍କପଟ ନିରୀହ ଅନେକ ଜନଜାତି ସେମାନଙ୍କ ସଂସ୍କୃତି ସେମାନଙ୍କ ଭାଷା ସେମାନଙ୍କ ବେଶଭୂଷା ସେମାନଙ୍କ ଖାଦ୍ୟପେୟ ଓ ସେମାନଙ୍କ ପରମ୍ପରା ବିଶ୍ୱରେ ସବୁଠାରୁ ସ୍ୱତନ୍ତ୍ର ଓ ନିଆରା ଏହି ବଣ ଜଙ୍ଗଲ ଘେରା କୋରାପୁଟ ମାଟିର ଭୂୟାଁ କୂଳରେ ଦିନେ ଜନ୍ମ ନେଇଥିଲେ ଏକ ମହାପୁରୁଷ ସେହି ପୁଣ୍ୟାତ୍ମା ନିଜ ତ୍ୟାଗ ଓ ବଳିଦାନ ଯୋଗୁଁ ଚିରଦିନ ପାଇଁ ଅମର ହୋଇଗଲେ ସେ ଆଉ କେହି ନୁହନ୍ତି କୋରାପୁଟ ଜିଲ୍ଲାର ଭାରତୀୟ ସ୍ୱାଧୀନତା ସଂଗ୍ରାମର ନେତୃତ୍ୱ ନେଇଥିବା ବୀର ପୁରୁଷ ସହିଦ ଲକ୍ଷ୍ମଣ ନାୟକ ଶହୀଦ ଲକ୍ଷ୍ମଣ ନାୟକ ଅଠରଶହ ଅନେଶ୍ୱତ ମସିହା ନଭେମ୍ବର ମାସ ବାଇଶ ତାରିଖ ଦିନ କୋରାପୁଟ ଜିଲ୍ଲା ଅନ୍ତର୍ଗତ ତେନ୍ତୁଳିଗୁମା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ତାଙ୍କ ପିତାଙ୍କ ନାମ ଥିଲା ପଦ୍ଲାମ ନାୟକ ସେ ଭୂୟାଁ ସମ୍ପ୍ରଦାୟର ମୁଖ୍ୟ ଥିଲେ ତାଙ୍କ ଓରସରୁ ତିନୋଟି ପୁତ୍ର ଜନ୍ମଗ୍ରହଣ କରିଥିଲେ ଲକ୍ଷ୍ମଣ ନାୟକ ହେଉଛନ୍ତି ତାଙ୍କର ମଝିଆ ପୁଅ ପଦ୍ଲାମ୍ ନାୟକ ଜୟପୁର ରାଜାଙ୍କ ନିକଟରେ ମୁସ୍ତାଦର ଭାବରେ କାର୍ଯ୍ୟ କରୁଥିଲେ ରାଜାଙ୍କ ନିର୍ଦ୍ଦେଶରେ ପଦ୍ଲାମ୍ ନାୟକ ସ୍ଥାନୀୟ ଅଞ୍ଚଳର ପ୍ରଜାମାନଙ୍କଠାରୁ କର ଆଦାୟ କରି ସେମାନଙ୍କ ସୁଖଦୁଃଖ କଥା ବୁଝୁଥିଲେ ତୁଳସୀ ଦୁଇପତ୍ରରୁ ବାସିଲା ପରି ଲକ୍ଷ୍ମଣ ନାୟକ ପିଲାଟି ଦିନରୁ ହିଁ ବହୁତ ବୁଦ୍ଧିମାନ ଓ ସାହସୀ ସେ ଅନ୍ୟାୟ ଅତ୍ୟାଚାରକୁ ଘୋର ବିରୋଧ କରୁଥିଲେ ଲୋକମାନଙ୍କ ସେବା ଓ ନିଜ ଜନ୍ମଭୂମି ତଥା ଦେଶର ରକ୍ଷା କରିବା ଥିଲା ତାଙ୍କ ଜୀବନର ଲକ୍ଷ୍ୟ ଲକ୍ଷ୍ମଣ ନାୟକ ଛୋଟ ବଳରୁ ହିଁ ଇଂରେଜମାନଙ୍କ ଅନ୍ୟାୟ ଓ ଅତ୍ୟାଚାରକୁ ସହ୍ୟ କରିପାରୁନଥିଲେ ଇଂରେଜମାନେ ଜୋର ଜବରଦସ୍ତ କରି ପ୍ରଜାଙ୍କଠାରୁ ଖଜଣା ଆଦାୟ କରୁଥିଲେ ନ୍ୟାୟ ଦେୟ ବଦଳରେ ଲୋକମାନଙ୍କୁ ଅନ୍ୟାୟ କରୁଥିଲେ ଦିନକୁ ଦିନ ଇଂରେଜମାନଙ୍କ ଅତ୍ୟାଚାରୀ ଶାସନ ବଢ଼ିବାରେ ଲାଗିଲା ଏହାକୁ ପ୍ରତିବାଦ କରି ଲକ୍ଷ୍ମଣ ନାୟକ ଇଂରେଜମାନଙ୍କ ଅନ୍ୟାୟ ଅତ୍ୟାଚାରକୁ ଦମନ କରିବା ପାଇଁ ନିଷ୍ପତ୍ତି ନେଲେ ଆଖପାଖର ହଜାର ହଜାର ଯୁବକଙ୍କୁ ନେଇ ଏକ ସଂଘ ଗଠନ କଲେ ଅତ୍ୟାଚାରୀ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ନିଜ ହକ୍ ପାଇବା ପାଇଁ ଲୋକଙ୍କୁ ବୁଝାଇଲେ ଲକ୍ଷ୍ମଣ ନାୟକ ଗାନ୍ଧିଜୀଙ୍କ ସତ୍ୟ ଅହିଂସା ଓ ଶାନ୍ତିର ପଥରେ ଚାଲୁଥିଲେ ସେ ଗାନ୍ଧିଜୀଙ୍କ ଚରକା ଓ ସ୍ୱରାଜ ସିଦ୍ଧାନ୍ତକୁ ଘର ଘର ପହଞ୍ଚାଇଲେ ଦେଶକୁ ସ୍ୱାଧୀନତା କରି ସ୍ୱରାଜ ଆଣିବା ଥିଲା ତାଙ୍କ ଜୀବନର ମୂଳମନ୍ତ୍ର ଭାରତ ଛାଡ଼ ଆନ୍ଦୋଳନ ଥିଲା ବ୍ରିଟିଶ ଶାସନ ବିରୁଦ୍ଧରେ ମହାତ୍ମା ଗାନ୍ଧୀଙ୍କ ଶେଷ ଗଣ ଆନ୍ଦୋଳନ ଭାରତୀୟ ସ୍ୱାଧୀନତା ସଂଗ୍ରାମର ସମ୍ରାଟ ମହାତ୍ମା ଗାନ୍ଧୀ ଏହି ଆନ୍ଦୋଳନ ମାଧ୍ୟମରେ ଇଂରେଜମାନଙ୍କୁ ଭାରତ ଛାଡ଼ି ଚାଲିଯିବା ପାଇଁ ଆହ୍ୱାନ ଦେଇଥିଲେ ଗାନ୍ଧିଜୀଙ୍କ ଡାକରାରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଲକ୍ଷ୍ମଣ ନାୟକ ଉଣେଇଶହ ବୟାଳିଶ ମସିହା ଅଗଷ୍ଟ ମାସ ଏକୋଇଶ ତାରିଖ ଦିନ ହଜାର ହଜାର ସଂଗ୍ରାମୀଙ୍କ ସହ ଲକ୍ଷ୍ମଣ ନାୟକ ମାତାଲି ଥାନା ଘେରାଉ କଲେ ମହାତ୍ମା ଗାନ୍ଧୀଙ୍କୀ ଜୟ ଇନକିଲାଫ୍ ଜିନ୍ଦାବାଦ ନାରାରେ ଚତୁର୍ଦ୍ଦିଗ ପ୍ରକମ୍ପିତ ହେଲା କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିବା ସତ୍ୟାଗ୍ରହୀଙ୍କୁ ଦମନ କରିବା ପାଇଁ ପୋଲିସ ଲାଠି ଓ ଗୁଳିଚାଳନା କଲା ପୋଲିସ ଗୁଳିରେ ଘଟଣାସ୍ଥଳରେ ହିଁ ପାଞ୍ଚ ଜଣ ସତ୍ୟାଗ୍ରହୀ ଶହୀଦ ହୋଇଗଲେ ପଲିସ୍ର ନିର୍ମମ ଲାଠି ଚାଳନା ଫଳରେ ଦୁଇଶହରୁ ଅଧିକ ଆନ୍ଦୋଳନକାରୀ ଧରାଶାୟୀ ହୋଇଗଲେ ଏହି ଦୁଃଖଦ ଘଟଣା ପରେ ଜଣେ ଜଙ୍ଗଲରକ୍ଷୀଙ୍କୁ ପିଟି ପିଟି ହତ୍ୟା କରିବାର ମିଥ୍ୟା ଅଭିଯୋଗରେ ମାଥିଲି ପୋଲିସ ଲକ୍ଷ୍ମଣ ନାୟକଙ୍କୁ କେସ୍ ନମ୍ବର ଅଠାବନ ବାଇ ଉଣେଇଶହ ବୟାଳିଶରେ ଗିରଫ କଲା ତାଙ୍କ ସହିତ ଅନ୍ୟ ତେପନ ଜଣ ସତ୍ୟାଗ୍ରହୀଙ୍କୁ ମଧ୍ୟ ପୋଲିସ ଗିରଫ କଲା ଦୀର୍ଘ ଦୁଇ ମାସର ବିଚାର ବିଭାଗ ତଦନ୍ତ ପରେ ଉଣେଇଶହ ବୟାଳିଶ ମସିହା ନଭେମ୍ବର ମାସ ତେର ତାରିଖ ଦିନ ଲକ୍ଷ୍ମଣ ନାୟକଙ୍କୁ ବିଚାରପତି ଭି ରାମନାଥନ୍ ମୃତ୍ୟୁ ଦଣ୍ଡାଦେଶ ଦେଲେ ଏହା ପରେ ପରେ ତାଙ୍କୁ ବ୍ରହ୍ମପୁର ଜେଲ୍କୁ ପଠାଗଲା ଓ ସେଠାରେ ସେଲ୍ ନମ୍ବର ଚଉଦରେ ରଖାଗଲା ଏହି ଦୁଃଖଦ ଖବର ସମଗ୍ର ଭାରତବର୍ଷରେ ପବନ ବେଗରେ ଖେଳିଗଲା ଶେଷରେ ଏହି ଦେଶପ୍ରେମୀ ତଥା ନିଜ ଜୀବନଠୁ ଅଧିକ ଜନ୍ମଭୂମିକୁ ଭଲ ପାଉଥିବା ଲକ୍ଷ୍ମଣ ନାୟକଙ୍କୁ ଉଣେଇଶହ ତେୟାଳିଶ ମସିହା ମାର୍ଚ୍ଚ ମାସ ଅଣତିରିଶ ତାରିଖ ଦିନ ଭୋର ପାଞ୍ଚ ଘଣ୍ଟା ସମୟରେ ଫାଶୀ ଦିଆଗଲା ଏହି ଦୁଃଖଦ ଘଟଣା ଘଟିବା ପରେ ସମଗ୍ର ଓଡ଼ିଶାରେ ଶକର ଛାୟାଏ କଳିଗଲା ସେ ନିଜ ଜନ୍ମଭୂମି ତଥା ଭାରତ ମାତାର ସେବା କରି ଚିର ଦିନ ପାଇଁ ଅମର ହୋଇଗଲେ ଫାଶୀ ପୂର୍ବରୁ ଭାରତବାସୀଙ୍କ ପାଇଁ ତାଙ୍କ ଶେଷ ବାର୍ତ୍ତା ଥିଲା ଯେନ୍ତି ବେଲ୍ ସତ୍ ଆରି ଜନ୍ ବି ସତ୍ ସେମିତି ମୋର ଜନ୍ମ ମାଟିର ସ୍ୱାଧୀନତା ବି ସତ୍ ଅର୍ଥାତ୍ ଯେପରି ସୂର୍ଯ୍ୟ ସତ୍ୟ ଚନ୍ଦ୍ର ବି ସତ୍ୟ ଠିକ୍ ସେହିପରି ମୋ ଜନ୍ମଭୂମିର ସ୍ୱାଧୀନତା ବି ନିରାଟ ସତ୍ୟ ଆଉ ତାହା ହିଁ ହେଲା ତାଙ୍କ ସ୍ୱପ୍ନ ସାକାର ହେଲା ଉଣେଇଶହ ସତଚାଳିଶ ମସିହା ଅଗଷ୍ଟ ମାସ ପନ୍ଦର ତାରିଖ ଦିନ ଆମ ଭାରତ ସ୍ୱାଧୀନତା ପାଇଲା ଯଦି ଆମେ ତାଙ୍କ ଚଲାପଥକୁ ଅନୁସରଣ କରି ଜନ୍ମଭୂମିକୁ ଭଲ ପାଇବା ଭାରତ ମାତାର ସେବା କରିବା ଓ ସମାଜରୁ ସବୁଦିନ ପାଇଁ अन्याय अत्याचारको दूरक त अमर आत्मा प्रकृत श्रद्धाञ्जली हो भारत माता कि जय सहीद लक्ष्मण नायक कि जय वन्दे नमस्कार